ଶିମିଳିପାଳ ଜଙ୍ଗଲ ମଧ୍ୟରେ ଥିବା ଏକ ପାନ୍ଥ ନିବାସରୁ ଗୋଟିଏ ବିଷାକ୍ତ ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ତେବେ ସାପଟି ପାନ୍ଥ ନିବାସର ଏକ ଘର ଦ୍ୱାର ସମ୍ମୁଖରେ ଥିବାରୁ ସେହି ଘର ଭିତରେ ଥିବା କଲମୁଣ୍ଡା, ତାଙ୍କ ସ୍ତ୍ରୀ କୁଲିମୁଣ୍ଡା ଏବଂ ତାଙ୍କ ଛୋଟ ପିଲାଙ୍କ ସହ ଝରକା ଭାଙ୍ଗି ବାହାରକୁ ଆସି ରେଞ୍ଜରକୁ ଏହି ଖବର ଦେଇଥିଲେ। ତେଣୁ ପିଠାପଟା ରେଞ୍ଜରଙ୍କ ଠାରୁ ଖବର ପାଇ ଅଭିଜ୍ଞ ସାପଧରାଳୀ କ୍ରିଷ୍ଣା ଗୁଚ୍ଛାୟତ ଓ ତାଙ୍କ ସ୍ତ୍ରୀ ଉକ୍ତ ପାନ୍ଥ ନିବାସରେ ପହଞ୍ଚି ଅତି ସତର୍କତାର ସହିତ ଉକ୍ତ ବିଷାକ୍ତ ସାପଟିକୁ ଧରି ପରେ ଜଙ୍ଗଲରେ ଛାଡ଼ି ଦେଇଥିଲେ। କାଲି ରାତି 8 ବେଳେ ପିଠାବଟାର ରେଞ୍ଜର ସାର୍ କଲ୍ କଲେ, କଲେ ଯେ ଗୋଟେ ଘରେ ସାପ ଗୋଟେ ପଶିଯାଇଛି ଆଉ ସେଠି ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ କୁନି ଝିଅ ରହିଯାଇଛନ୍ତି। ଆଉ ଦେଖି ସେ ଡକେଇଲେ ଆମକୁ ସଙ୍ଗେ ସଙ୍ଗେ, ଆମେ ସଙ୍ଗେ ସଙ୍ଗେ ଘରୁ ଗଲୁ। ଘରେ କେହି ନଥିଲେ ଆମେ ସ୍ୱାମୀ ସ୍ତ୍ରୀ ଗଲୁ, ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚିଲୁ। ରେଞ୍ଜର ସାର୍ ଥିଲେ, ରେଞ୍ଜର ସାର୍ଙ୍କ ସାଙ୍ଗରେ ସେ ଘରକୁ ଗଲୁ। ତ ଯାଇକି ଆମେ ସେ ସାପକୁ ଧରିଲୁ, ସେ ପୁରା ସାବଧାନ ସହ ଆଉ ତାକୁ ରଖିକି ସେଟ୍ କରିକି ରେଞ୍ଜର ସାର୍ଙ୍କ ସହ ଯାଇ ଜଙ୍ଗଲରେ ତାକୁ ରିଲିଜ୍ କଲୁ। ସେପଟେ ଉଦ୍ଧାର ହୋଇଥିବା ସାପଟିର ଲମ୍ବ 8 ଫୁଟ ହୋଇଥିବା ବେଳେ ଏହାର ବୟସ ପ୍ରାୟ 4 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ତେବେ କ୍ରିଷ୍ଣା ଗୁଚ୍ଛାୟତଙ୍କ ସ୍ତ୍ରୀ ସସ୍ମିତା ସାହସର ସହିତ ଉକ୍ତ ସାପଟିକୁ ଉଦ୍ଧାର କରିଥିବାରୁ ଲୋକମାନେ ତାଙ୍କୁ ପ୍ରଶଂସା କରୁଛନ୍ତି। ହ୍ୟାଲୋ, ଏଇ ଦେଖ ବାହାରିବ ନା, ସିଆଡ଼େ ଗଲ ଦେଖ ଦୂରିଆର ବସ ଦେଖା ଦେଖା ଲାଇଟ୍ଟା ଦେଖାନ୍ତୁ, ଲାଇଟ୍ଟା ଦେଖାଇବ ସବୁ ଯା ଠିକ୍ ଗଲା ହେଲା। ଏଇ ଦେଖ ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।